ଦେଖୁଛୁ ଏଇ 8 ନମ୍ବର ଚପଲ ଠିଆ ଗୁଇଁଠା ମାରି କଲିଜା ଘର ଫଟେଇ ଦେମି। ଜାଣି ନାହାନ୍ତି ମୋର ଅକାତ୍ରା କେତେ। ମୁଁ ରାତି ପାଇଲେ 100 ପ୍ଲେଟ ଚାଉମିନ ଖାଏ, 100 ପ୍ଲେଟ ଗୁଲୁଗୁଲା ଖାଏ, ଆଉ 100 ପ୍ଲେଟ ବରା ଆଉ ସିଙ୍ଗିଡା ଖାଏ। ବୁଝିପାରିଲେ? ବାପା ଇଏ ତମକୁ ଏମିତି କଣ କଥାବାର୍ତ୍ତା କରୁଛନ୍ତି? କଣ ବ୍ୟବହାର କିଛି ଶିଖିନାହାନ୍ତି? ଆକୁ ଜଲ୍ଦି ଏଇଠୁ ବିଦା କର। ଏ ପୁଣି ବସିଛନ୍ତି ଏଇଠି, ପୁଣି ମୋ काढ़ू काढ़ू वही पालिसी। अरे वाह वाह रे ऊपर वाला तो पे धन्यवाद जिंदाबाद।